ଅଛି ଆ ଖାଇବା ନିହାତି ଅନଏଜୁକେଟେଡ୍ ଖାଇବା ଇଜ ଖାଇବା କଣ କରୁଛ ରେଡି ପଢେଇଛି ରୁଟି ସନ୍ତୁଳା ଭାତ ଡାଲମା ସବୁ ହେଇଛି ତୋର ଯୋଉଟା ଇଚ୍ଛା ସେଇଟା ଖାଇବୁ ଆ ଖାଇବା ରୁଟି ସନ୍ତୁଳା ଭାତ ଡାଲମା ଏଟା ମୁଁ ସବୁ ଖାଇନି ଦାଦା ମୋ ମେନୁରେ ମଟନ ବିରିୟାନୀ ଚିକେନ ସୁପ୍ ମଟନ ସୁପ୍ ଆଉ ପରିବା ଯଦି ଅଣ୍ଡା ଆମଲେଟ୍ କରିଦେବୁ ପରଟାରେ ସିମେଇ ବି କରିଦେବୁ ଚା ଆରେ ଚା କରିବା ପାଇଁ ବଡ଼ ବଡ଼ ଠିକା ନେଇ ନାଇଁ ମୁଁ ପଚାରୁଛି ଏସବୁ କ'ଣ ବଡ଼ ବଡ଼ ଠିକା ନେଇଛନ୍ତି ମଟନ ସୁପ୍ ଚିକେନ ବିରିୟାନୀ ଖାଇବାକୁ ତମର ଯଦି ଏତେ ଇଚ୍ଛା ଗୋଟେ କାମ କର ତମ ସ୍ୱାମୀ କୁହ ସିଏ ରୋଷେଇ କରି ଖାଇବାକୁ ଦେବେ ନହେଲେ ନିଜେ ରୋଷେଇ କରି ଖାଇବ ଯାଅ ମୋ ସ୍ୱାମୀର ଟଙ୍କାରେ ଘର ଚଳୁଛି ଆଉ ତମେ ଭିକାରୀ ମାନେ ଖାଇବାକୁ ଖାଉଛ ତାପରେ ତମେ କୁକୁଡ଼ା ମକଡ଼ କରି ବ୍ୟବହାର କରିବ ନାଇଁ ତମେ ରୁହ ଏମାନଙ୍କ କଥା ମୁଁ ବୁଝୁଛି ଏ ଘରେ ଏକା ଟଙ୍କା ରୋଜଗାର କରିବି ମୁଁ ଆଉ ତମେ ମାନେ ବସି ଦେଖ ମାରିବ ଆମେ ଶୁଣ ତମ ମାନଙ୍କର ଯଦି ଇଚ୍ଛା ହଉଛି ଏ ଘରେ ରୁହ ଆଉ ତା ନହେଲେ ଘର ଛାଡି ଚାଲିଯାଅ ମାନେ ମୁଁ ପଚାରୁଛି ଘରଟା ତମେ ତିଆରି କରିଥିଲ ସେ ଘରଟା ବାପାଙ୍କର ତମର ନୁହଁ ଦେଖୁଛ ଭାଇ ତମେ ଦେଖିପାରୁଛ ଆଜି ମଝିଆ ଭାଇଙ୍କ ମୁଣ୍ଡ ଉପରୁ ହାତ ପାଇଗଲା ବୋଲି ସେ କେମିତି ଆମକୁ କୁକୁଡ଼ ମାଙ୍କଡ଼ ପରି ବ୍ୟବହାର କରୁଛନ୍ତି ତମେ ଦେଖିପାରୁଛ ସେ ଜାଣିନାହାନ୍ତି ତାଙ୍କ ପାଠ ପଢା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ସମସ୍ତଙ୍କୁ ଗହଣା କାଟି ବିକ୍ରି ସାରିଲା ପରେ ଆମ ବାରି ତଳର ସେ ଭାତ ହାଣ୍ଡିର ଧାନ କିଲୋଟା ପାଠ ପଢା ପାଇଁ ଆମ ବଡ଼ ଭାଇ ଆମ ମୁଲାକୁ ଭଲ କରିବା ପାଇଁ ଯୋଉ 2 ଲକ୍ଷ ଟଙ୍କା ଘରକୁ ଆଣିଥିଲେ ସେଥିରେ ତମେ ଆଙ୍କରି ଅସୁବିଧା ପାଇଁ ଆଙ୍କରି ପାଖକୁ ପଠେଇ ଦେଇ ମୁଲାଟାକୁ ତମେ ମାରିଦେଲ ତ ଏଇଆ ତାର ପ୍ରତିଦାନ ତ ଏଇଆ ତାର ଫଳ ମୋ ସ୍ୱାମୀଙ୍କ ପାଠ ପଢା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛ ମୁଁ ପଚାରୁଛି କେତେ ଟଙ୍କା ଖର୍ଚ୍ଚ କରିଛ ତାର ହିସାବ କରି ଗୋଟେ ତାଲିକା ବନେଇଦିଅ ସମସ୍ତଙ୍କ ଟଙ୍କା ଯଦି ଦେଇ ମୋ ସ୍ୱାମୀକି ଧରି ଘର ଧରି ଚାଲିଛି ଭାଇଟାକୁ ଘର ଛାଡ଼ି ନେଇ ଚାଲିଗଲେ ଆମେ ମରିବୁ କାହିଁକି ନା এইটা পর মো ভাই শঙ্কর নুহে এইটা মো পুଅ মুন্না तू शंकर को नहीं करो छड़े चार डालो सब तो पहुंचे ये सब कोटा करो छड़े छड़ी गले हमें सब स्त्री देना मोहरे से ଏମାନେ ଦି ଜଣ ଯାକ ନିଦରେ ଶୋଇ ସପନ ଦେଖୁଛନ୍ତି ଏ ବରମା ସପନ କଣ କେବେ ସତ ହେଲେ ନା ସତ ହବ ମିଛ ମାୟା ସଂସାର ଏଠି କେହି ନୁହେଁ କାହାର ସତଠୁ ସପନ ଅନେକ ଦୂର तमर तिनी को जन्म करछि ए घरे तिनी को जिन समर्पक होछि
ଟଙ୍କା ଖର୍ଚ୍ଚ ହଉଛି ତମ ତିନି ପୁଅ ସମାନ ଭାଗରେ ଖର୍ଚ୍ଚ କରିବି ବାଃ ମୋ ଝିଅ ବାପା ବାଃ ମାନିବାକୁ ପଡ଼ିବ ତମ ନିମନ୍ତ୍ର ଆଚ୍ଛା ମୋ ଝିଅ ବାପା ମୋ ପ୍ରଶ୍ନର ଗୋଟେ ଉତ୍ତର ଦେଲ ଲଜିକରେ ତମର କେତେ ନମ୍ବର ଥିଲା ମୋ ପଚାରୁଛି ଲଜିକରେ ତମର କେତେ ନମ୍ବର ଥିଲା ଏ ଘରକୁ କେଇ ଦିନ ଆସିଛୁ ଏ ଘରକୁ ତ କେଇ ଦିନ ଆସିଛୁ ତୁ କଣ ମତେ କମେଣ୍ଟ କରୁଛୁ ଆବେ ତୁ କଣ ମତେ କମେଣ୍ଟ କରୁଛୁ ବେ ୟୁ ନନସେନ୍ସ ଲେଡି ଅନଏଜୁକେଟେଡ ନିଆ ଛଟଲା ଧରେ ଝିଅ ଓ ମୋର ଉଚ୍ଚ ଶିକ୍ଷିତ ଭଦ୍ର ଲୋକିଆ ପଣିଆ ଦେଖେଇବା କିଛି ଆବଶ୍ୟକ ନାହିଁ ଶୁଣ ଯଦି ତମେ ଅଭଦ୍ରାମୀ କରିବ ତାହେଲେ ଆମକୁ ବି ଅଭଦ୍ରାମୀ କରି ଆସେ You? ହଉନି আর কোন হয়েছি এই অনুষ্কেটে লেডিটা ମୋ ହାତଟାକୁ ଭାଙ୍ଗି কোন ହେଲା ভাঙি দে আবে আবে ভাঙি দে না ভাঙি দে না হউনি কোন তুমি চালো চালো তুমি গাড়িরে বস মো কথা নিয়ে কো তুমি গাড়িরে বস মু তোমাকে মেডিকেল নিয়ে যাব ହେଲା ଚାଲ ମୁଁ ଖାଲି ହସ୍ପିଟାଲରୁ ଫେରେ ତମ କଥା ବୁଝିବି ଯାଉଛି ମୋ କାନ୍ଧ ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ପୁଅ ମୋର ତିନି ଠାକୁର ଘରଟି ମୋର ତ୍ରିନାଥ ମନ୍ଦିର ହେଲେ ଏବେ କଣ ସବୁ ହେଇଯାଉଛି ମୁଁ କାହିଁ କିଛି ବୁଝି ପାରୁନି ସବୁ ଅଙ୍କ ଗୁଡ଼ାକ ଯେତେବେଳେ ଭୁଲ ହେଇଗଲାଣି ଆଉ କିଛି ଠିକ ହବନି ମିତା ତମେ ଗୋଟେ କାମ କର ବାପାଙ୍କୁ ଘର ଭିତରକୁ ନେଇଯାଅ ତମର ଡାଇବେଟିସ୍ କି ହାଇ ବିପି ଯାଅ ବାପାଙ୍କୁ ଘର ଭିତରକୁ ନେଇଯାଅ ତୁ କୋଉଠି ଯାଉଛୁ ଚାକିରି ଖୋଜିବାକୁ ତମେ କଣ ଶୁଣିପାରିଲନି ମଝିଆ ଭାଉଜ କଣ କହିଗଲି ତମେ କିଛି ଶୁଣିପାରିଲନି ତେଣିକି ଏ ଘର ଖର୍ଚ୍ଚ 3 ଭାଗ ହବ ମୁଁ ଚାକିରି ନ କଲେ ମୋ ଭାଗ ଖର୍ଚ୍ଚଟା ମୁଁ କୋଉଠୁ ଆଣିଦେବି ଭାଇ କୋଉଠୁ ଆଣିଦେବି ମୁଁ ବିଷ୍ଣୁ ବଡ଼ ହେଲା ପରେ ବେଶୀ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ ନାଇଁ ଏ ବାବା ଆରେ କୋଉଠି ଯେ ତୁ ଚାକିରି କରିବୁ ରେ ଚାକିରି ଗୁଡ଼ା କଣ ସହଜରେ ମିଳିଯାଉଛୁ ଯେ ତୁ ଯାଇ ଚାକିରି କରି ଏମାନେ ପଶିବୁ ଆରେ ଏ ପାଗଳା ଏମିତିରେ ତ ଭାଇ ଭାଉଜକୁ ବହୁତ କଷ୍ଟ ହବ ରେ ଚାକିରି ନ ମିଳିଲେ କୋଉ ଷ୍ଟେସନରେ ଯାଇ କୁଲି କାମ କରିବି ଭାଇ तो होटल जाए ओरिटा बाथरूम माजिबे ମୋ ଭାଗ ଖର୍ଚ୍ଚଟା ମୁଁ ନିଶ୍ଚୟ ଯୋଗାଡ଼ କରିବି ଭାଇ ମୋ ଭାଗ ଖର୍ଚ୍ଚଟା ମୁଁ ନିଶ୍ଚୟ ଯୋଗାଡ଼ କରିବି ନିଶ୍ଚୟ ଯୋଗାଡ଼ କରିବି ଆରେ ମୋ କଥା ଟିକେ ଶୁଣ ପାଗଳା पानी ସବୁ ସ୍ୱପ୍ନ ଗୁଡ଼ା ଭାଙ୍ଗିଯାଉଛି ସୁମାରେ କାହିଁକି ଏମିତି ହଉଛି ଚାଲିଗଲା ମୋ ଭାଇ ଆରେ ଯାହାକୁ ଆଣି ଯାଇ କୁଟା ଖଣ୍ଡ ଦିଖଣ୍ଡ କରିବାକୁ ଦେଇନଥିଲି ସେ ଆଜି ଚାଲିଗଲା ବାହାରେ ଆରେ ଏ ପାଗଳା ଆରେ କୋଉଠି ଯାଇ ତୁ ଖରାପ କରରେ କାମ କରିବୁ ରେ ଆରେ କୋଉଠି ଯାଇ ତୁ ଅଳିକା ବାସନ ମାଜି ଆମକୁ ବସିବୁ
ଆରେ ତୁ ଏମିତି କଣ ପଇସା କା ପାଖରେ ତୋ ଭାଇ ଭାଉଜ ତାକୁ ବହୁତ କଷ୍ଟ ହବ ରେ ପାଗଳା ପଇସା ଭାରି ବାଧିବ ରେ ପାଗଳା ଦିଦି ପାଖରେ କି କୋड ମୁଁ ଜାଣି ପାଖରେ ପଇସା ଅଛି ପଇସା ନାହିଁ ନା ଆମ ପାଖରେ ନାମା ହେଲା ମାନ୍ୟ କଲୁ ନମସ୍କାର ମାମୁ ଇଚ୍ଛାରେ ନମସ୍କାର କଲୁ ଭଲ କଲୁ ବୁଝିଲୁ ବୁଝିଲୁ ମା ମୁଁ ଆଜି ତ ଭାଣିଜି ମାମୁ ହିସାବରେ ଆସିନି ମୁଁ ଆଜି ରାମାବାବୁଙ୍କ କ୍ୟାସିୟର ହିସାବରେ କହୁଛି ଆଚ୍ଛା ବରମାନନ୍ଦ ତମେ ସେଦିନ ମୋ ମଣ୍ଡିରେ ରାମାବାବୁ 2 ଲକ୍ଷ ଟଙ୍କା ଠନ୍ ଠନ୍ କିରି ଗଣି ଆଣିଥିଲ ନା ନାହିଁ ଆଜ୍ଞା ଆଣିଥିଲି ଆଉ ବଣ୍ଡ ଉପରେ ଦସ୍ତଖତ କରିଥିଲ ନା ନାହିଁ ଆଜ୍ଞା କରିଥିଲି କିନ୍ତୁ ବଣ୍ଡ ଉପରେ ଦସ୍ତଖତ କରିଥିଲ ଏଇଆ ଯେ 2 ଲକ୍ଷ ଟଙ୍କାର ସୁଧ ମୂଳ ସୁଝିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଡୁଙ୍ଗୁରି ଭାଙ୍ଗିରେ କାମ କରିବ ବୋଲି ହେଲେ ବାପା ଘଟଣା କଣ ନାଇଁ। ତମ ସ୍ତ୍ରୀ ଚୁଙ୍ଗୁଡ଼ି ଖୋଳରେ ପାଦ ନ ଦଉଁ ଇଆଡ଼େ ତ ଫେରର ଆଉ ତମେ ତାକୁ ଫେରେଇ ନେବାକୁ ଆସି ତମେ ତ ଇଆଡ଼େ ରହିଛ ହେଲେ ବାପା ଘଟଣା କଣ ମୁଁ ବି କାହିଁ କିଛି ବୁଝିପାରୁନି ନାଇଁ ଆଜ୍ଞା ଘଟଣା କିଛି ନୁହଁ ଆମ ଘର ପରିସ୍ଥିତି ଖରାପ ଥିଲା ତ ସେଥିପାଇଁ ଯାଇପାରିନି ତାପରେ ମୋ ମଝିରେ ବାହାଘର ହେଲା ମୁଁ କଥା କହୁଛି ଆଜିରେ ଯାଇ ମୁଁ ରାମାବାବୁ ଚୁଡ଼ି ଫ୍ୟାକ୍ଟ୍ରିରେ ପହଞ୍ଚିବି ଆଜି ନୁହଁ ଭାଇ ଏବେ ଆସ ଠିକ ଅଛି ଚାଲନ୍ତୁ ଶୁଣ ତମର ଯଦି ଯିବା କଥା ତମେ ଯାଅ ମୁଁ ସେଠି କାମ କରିବାକୁ ଯିବିନି ତୁମେ କଣ କହୁଛ ସୁଧା ଠିକ କହୁଛୁ ମୁଁ ସେଠିକୁ କାମ କରିବାକୁ ଯିବିନି ଏ ବରମାନନ୍ଦ ଏ ଘଟଣା କଣ ମୁଁ ଦେଖୁଛି ତମ ସ୍ୱାମୀ ସ୍ତ୍ରୀ ଭିତରେ ତ ଯତିପାତ ଠିକ ନାହିଁ ଆରେ ଏମିତି ଛୋଟ ଛୋଟ କଥା କେନ୍ଦ୍ର କରି ମୋ ସହ ଯୁକ୍ତି କରିବାକୁ ତୁମେ ଟିକେ ଖରାପ ଲାଗୁନି ଇଜ୍ଜତ ତମ ଇଜ୍ଜତ ଅପେକ୍ଷା ମୋ ଇଜ୍ଜତ ବହୁତ ବଡ଼ କାହିଁକି ନା ମୁଁ ହଉଛି ଏ ଘରର ବଡ଼ ବୋହୂ ସ୍ୱାମୀ ମୁହଁରେ ଜବାବ ଦେଲୁ ମାଡ଼ ଖାଇଲୁ ମାମୁଁ ସାହେବ ଦୋଷ ଧରିଛୁ ବଡ଼ ଭଗା ତାଙ୍କ କାଲି ଆସିଲା ନିଆରେ ଝିଅ ଢାଳିବା ନାଚୁର ପୁଣି ହେଇ ତୁ ସେ ରାମାୟଣ ରେଡିର ଚାକୁର ହେଇପାରୁ ମୁଁ ନୁହଁ ମୁଁ ଏ ଘରର ବଡ଼ ବୋହୂ ମୋର ଗୋଟେ ଇଜ୍ଜତ ଅଛି ଘର ଭଙ୍ଗା ଟାଉଟ ମତେ ମରଣ ହଉନି ବରମାନନ୍ଦ ଏ ଘଟଣା କଣ ତମ ସ୍ତ୍ରୀ କଣ ଫାଙ୍କି ଦେଇ ଚାଲି ଯାଉଛି ମୁଁ ଦେଖୁଛି ତା ଭିତରେ କଣ ଠିକ ଯତିପାତ ଠିକ ନାହିଁ କି ନାଇଁ ସେମିତି କିଛି ନାହିଁ ସେ ଘଟଣା ଯାହା ହଉ ତୁମେ କାହିଁକି ମୁଁ ବନ୍ଦ ପାଇଁ ଦସ୍ତଖତ କରିଥିଲି ମାନେ ମୁଁ ସତ କହୁଛି ମୁଁ ଆଜିରେ ଯାଇ ଆମେ ମୋ ଚୁଡ଼ି ଫ୍ୟାକ୍ଟ୍ରିରେ ପହଞ୍ଚି ଏଇ 2 ଲକ୍ଷ ଟଙ୍କାର ସୁଧ ମୂଳ ଦର୍ଶନ ପର୍ଯ୍ୟନ୍ତ